ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତାହେଲେ ଆସନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି ଯେ କି ମୁଁ ଘର ଭିତରେ କରିଛି, ମାନେ ବାଲକୁନିରେ। ଏଇଟା ମୁଁ ନିଜେ କରିଛି, କାହିଁକି ନା ମୁଁ ବହୁତ ଅସୁବିଧାରେ ପଡ଼ୁଥିଲି ଆଉ ବାହାରୁ ମୋତେ କିଣିବାକୁ ପଡ଼ୁଥିଲା ଆଉ ସବୁବେଳେ ମୁଁ ଗାଳି ଶୁଣୁଥିଲି। ଯେତେବେଳେ ମୁଁ ଉଠିପାରେନି ସକାଳୁ, ମୁଁ ଗାଳି ଶୁଣିବି ଆଉ ସେଥିଲାଗି ମୁଁ ନିଜେ ଚିନ୍ତା କଲି, ନାଇଁ, ଏଇ ଜିନିଷଟା ମୁଁ ବାଲକୋନିରେ କରିବି ଆଉ ମୋତେ ସୁବିଧା ହେବ। ତାହେଲେ ଆସନ୍ତୁ ଦେଖିବା ସେଇଟା କ'ଣ। ଏଇଟା ହେଉଛି ତରାଟ ଗଛ। ଫୁଲ ଦେଖନ୍ତୁ କେତେ ଫୁଟିଲାଣି। ତ ଏଇ ଛୋଟିଆ ସ୍ପେସ୍ରେ ମୁଁ ଏ ଗଛଟା ଲଗେଇଥିଲି, ପୁରା ଛୋଟ ଗଛଟେ ଥିଲା। ଏବେ ଦେଖନ୍ତୁ ବଡ଼ ହେଇକିରି ଫୁଲ ଫୁଟିଲାଣି ତରାଟି ଗଛ। ଆଉ ଗୋଟେ ଜିନିଷ ଦେଖାଉଛି ଏପଟେ। ଏଇଟା ହେଲା ମନ୍ଦାର ଗଛ। ଦେଖନ୍ତୁ କେଡ଼େ, ମାନେ ତିନିଟା ଫୁଲ ଫୁଟିଲାଣି ଆଉ ଏଠି ବି କଢ଼ ହେଇଛି। ମାନେ କେତେ ବଡ଼ ଗଛ ହେଲାଣି! ମାନେ ଏତିକି ଛୋଟ ଗଛଟେ ହେଇଥିଲା, ଆଜି ଏତେ ବଡ଼ ଗଛ ହେଲାଣି। ବହୁତ ଖୁସି ଲାଗୁଛି। ଏଇଟା ବି ତରାଟ ଗଛ। ଏଇଟା ଟିକେ ଛାଇରେ ରହିଯାଇଥିଲା, ସେଥିଲାଗି ମାନେ ଫୁଲ ଫୁଟିନି, କିନ୍ତୁ କଢ଼ ଏଇଠି ହେଇଗଲାଣି। କେତେ କଢ଼ ହେଇଗଲାଣି, ଭଲ ଲାଗୁଛି। ଆଉ ଏଇ ଜିନିଷଟା ମାନେ ଫୁଲ ତୋଳିବାକୁ ସବୁବେଳେ, ମାନେ ଫୁଲ କିଣିବାକୁ ସବୁବେଳେ ତଳକୁ ଯିବାକୁ ପଡ଼ୁଥିଲା। ତ ମୁଁ ସକାଳୁ ଉଠିପାରେନି, ଇଏ ଗୁଗୁ ମୋତେ ପାଟି କରିବେ, ଫୁଲ ଆଣିଲନି, ଇଏ ଆଣିଲନି, ସିଏ ଆଣିଲନି। ସେଥିଲାଗି ମୁଁ ଗଛ ଲଗେଇଦେଲି। ତାର ଏପଟ ସାଇଡ଼୍ରେ ପୁଣି ଗୋଟେ ମନ୍ଦାର। ଏଇଟା ଫୁଲ ଫୁଟିଥିଲା, କିନ୍ତୁ ଏଇଟା ନଷ୍ଟ, ମାନେ ପୋକ ହେଇଯାଇଥିଲା। ସେଥିଲାଗି ମୁଁ ଏ ଅଗ ଗୁଡ଼ା କାଟିଦେଲି, ଯେଉଁ ପୋକ ଅଗ ଗୁଡ଼ାକ କାଟିଦେଲି। ଆଉ ଦେନ୍ ଇଏ ପୁଣି ବଢ଼ୁଛି। ଫୁଲ ଫୁଟିଥିଲା, ମୁଁ କାଟି ଦେଇଥିଲି। ଆଉ ଏଠି ଗୋଟେ ଫୁଲଟେ ହେଇଥିଲା, ଗଳି ପଡ଼ିଛି ଛିଡ଼ିକି। ଭଲ ହେଇଛି ନା? ଆପଣ ବି ଆପଣଙ୍କ ବାଲକୁନିରେ ଆପଣ ଲଗାନ୍ତୁ ଆଉ ଫୁଲ ଆଣିବାକୁ ପଡ଼ିବନି, ବାହାରକୁ ଯାଇକି କିଣିକିରି ଆଣିବାକୁ ପଡ଼ିବନି। ଯାହାର ତ ଘର ପୁରା ମାନେ ପୁରା ତଳେ ଥିବ, ଯାହାର ଫାର୍ଷ୍ଟ ଫ୍ଲୋରରେ ଥିବ କି ଯାହାର ବାଡ଼ି ଥିବ, ସେଇଟା ତ ଅଲଗା କଥା। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଖାସ କରି ସେମାନଙ୍କୁ ମୁଁ କହୁଛି, ସେମାନେ ଏଇ ବାଲକୁନିରେ ଗଛ ଲଗାନ୍ତୁ। ଫୁଲ ଗଛ ଦୁଇ ତିନିଟା ଗଛ ଲଗାନ୍ତୁ, ବେଶୀ ଲଗାଇବା ଦରକାର ନାହିଁ। ଦୁଇ ତିନିଟା ଗଛ ଲଗାନ୍ତୁ, ଦୁଇ ତିନିଟା, ଚାରିଟା, ପାଞ୍ଚଟା, ଯେମିତି ହେଲେ ଫୁଲ ଫୁଟିବ ଆଉ ଆପଣମାନେ ପୂଜା କରିପାରିବେ ଆରାମସେ। ପୂଜା କରିବେ ମାନେ ନୁହଁ କି ପୁରା ଫୁଲ ଆଣିକିରି ପାହାଡ଼ ଭଳିଆ ଗଦେଇ ଦେବେ ଭଗବାନ ପାଖରେ, ସେମିତି ନାହିଁ। ପାଞ୍ଚ ଛଅଟା ଫୁଲ ହେଲେ ବି ପୂଜା ହେଇପାରିବ, ଭଗବାନ ଆପଣଙ୍କ କଥା ବି ଶୁଣିବେ। ରହୁଛି, ନମସ୍କାର।